ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ଆସିଛନ୍ତି ଆମର ପ୍ରେସ୍ ମିଟ୍ରେ। ଆପଣମାନେ ହେଉଛନ୍ତି ମେନ୍ ମେସେଞ୍ଜର ଆମର, ଯେହେତୁ ଆପଣଙ୍କ ମାଧ୍ୟମରେ ଆମେ ଏଇ ବାର୍ତ୍ତା ସେବା ପ୍ରୟାସ ଫାଉଣ୍ଡେସନର ବାର୍ତ୍ତା ଯେଉଁଟା ରହିଛି ୱୁମେନ୍ସ କାର୍ଯ୍ୟ ୱୁମେନ୍ ଏମ୍ପାୱାରମେଣ୍ଟ ଆମର ୱେବସାଇଟ୍ରେ ବି ଅଛି। ମୁଁ ଧନ୍ୟବାଦ କହି ଆଗକୁ କୌଣସି ବି ଡାଉଟ୍ ଥିଲେ ଆପଣ ମିଟିଂ ସରିଲା ପରେ ଆପଣ କହିପାରନ୍ତି। ମୁଁ ବର୍ତ୍ତମାନ ନିବେଦନ କରିବି ନମ୍ରତା ଚଡ୍ଡା ମ୍ୟାମ୍ଙ୍କୁ, ଯେ କି ଆମର ଚୁଜ୍ ଟୁ ଚ୍ୟାଲେଞ୍ଜ ଆମ ଥିମ୍ ଯେମିତି ମହିଳା କାର୍ ରାଲି ସହିତ ଏଇଟା ସିମିଲରାଇଜ୍ ହେଉଛି, ତା ବିଷୟରେ ଗାଡ଼ିର ମେକିଂ ଗାଡ଼ିର ରେଜିଷ୍ଟ୍ରେସନ୍ ଚେକ୍ କରିକି ତାଙ୍କୁ ଆଲାଉ କରିଥାଉ, ଏବଂ ସୁରକ୍ଷା ପାଇଁ ଆମେ ତାଙ୍କୁ ଏଇଟାକୁ କୌଣସି ଭାବରେ ରେସ୍ ନଥାଏ, ପିଓରଲି କେବଳ ଆଉ କେବଳ ସ୍ଲୋ ଡ୍ରାଇଭ୍ ରାଲି ଗୋଟିଏ ଧାଡ଼ିରେ ଜନତା ମଇଦାନରୁ ଆରମ୍ଭ କରି ଜୟଦେବ ବିହାର ଛକ ଦେଇ ବାଣୀ ବିହାର ଛକ, ଆଚାର୍ଯ୍ୟ ବିହାର ଛକ ଏବଂ ବାଣୀ ବିହାର ଛକ, ଦେନ୍ ରସୁଲଗଡ଼, ରସୁଲଗଡ଼ ଛକରୁ ଆମେ ଡାହାଣକୁ ବୁଲିଯିବା ଏବଂ ସିଧା ଗୋଟିଏ ଲାଇନ୍ ଆସି ଆମେ ପହଞ୍ଚିବା ଉତ୍କଳ କନିକା ଗ୍ୟାଲେରିଆ, ଯିଏକି ଆମର ହୋଷ୍ଟ ପାର୍ଟନର ଭାବରେ ଆମ ସହିତ ଆଜି ପ୍ରେସ୍ ମିଟ୍ରେ ଆମର ସହଭାଗିତା ଦେଇଛନ୍ତି, ଏବଂ ଅନ୍ତିମ ଦିନ କ୍ଲୋଜିଂ ଆୱାର୍ଡ ସେରିମନି ଦିନ ବି ସେମାନଙ୍କର ସହଭାଗିତା ସମ୍ପୂର୍ଣ୍ଣ ଭାବରେ ଆମର ଖାଦ୍ୟପାନ ବସିବା ସମ୍ପୂର୍ଣ୍ଣ ଭାବରେ ହୋଷ୍ଟ ପାର୍ଟନରର ସହଭାଗିତା ସେ ଦେଉଛନ୍ତି। ତେଣୁ ମୁଁ ପୁଣି ଥରେ ସମସ୍ତ ଆମ ଅତିଥିମାନଙ୍କୁ ଏବଂ ଆମର ଗଣମାଧ୍ୟମ ଏବଂ ଆମର ଯେତେ ମିଡ଼ିଆ ଭାଇ ବନ୍ଧୁମାନେ ଆଜି ଏଠି ଉପସ୍ଥିତ ହୋଇ ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ହାତ ବଢ଼ାଇଛନ୍ତି ସବୁ ବର୍ଷ ପରି, ଚତୁର୍ଥ ୱୁମେନ୍ସ କାର୍ ରାଲି ଏବଂ କଳିଙ୍ଗ ବୀରାଙ୍ଗନା ସମ୍ମାନ ଯେଉଁଟାକି ସାତଟା ଡିଫରେଣ୍ଟ କ୍ୟାଟେଗରିରେ ସବୁ ବର୍ଷ ଆମେ ସମ୍ମାନିତ କରିଥାଉ ମହିଳା ଅଚିଭରମାନଙ୍କୁ, ଏ ବର୍ଷ ବି ସାତଟି ନୂଆ କ୍ୟାଟେଗରିରେ ଆସିବ ଆଉ ସାତ ଜଣ ମହିଳାଙ୍କୁ ଆମେ ଅଚିଭର ଭାବରେ ସମ୍ମାନିତ କରିବୁ କଳିଙ୍ଗ ବୀରାଙ୍ଗନା ସମ୍ମାନରେ। ତେଣୁ ଆପଣ ସମସ୍ତଙ୍କର ସହଭାଗିତା ଲୋଡ଼ୁଛୁ, ଯଦି କେହି ବି ଆମ ସହିତ ପାର୍ଟନରସିପ୍ କରିବାକୁ ଚାହାନ୍ତି ଏ କାର୍ଯ୍ୟକ୍ରମରେ 2021ର କାର୍ଯ୍ୟକ୍ରମରେ କିମ୍ବା ଭାଗ ନେବା ପାଇଁ ଚାହାନ୍ତି ଆମକୁ ଡେଫିନେଟଲି କଣ୍ଟାକ୍ଟ କରନ୍ତୁ, ବା ଆମ